ଧରା ପୃଷ୍ଠରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ପ୍ରତ୍ୟେକଟି ପୂଜା ମଣ୍ଡପ ଚଳଚଞ୍ଚଳ। ପୂଜା ମଣ୍ଡପରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି, ଏପରିକି ସାଜସଜାରେ ମାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପ୍ରତ୍ୟେକଟି ଗାଁଠୁ ସହର ସବୁଠି ଏବେ ପୂଜା ମଣ୍ଡପ ଚଳଚଞ୍ଚଳ ଏବଂ ମା ମଧ୍ୟ ପୂଜା ପାଉଛନ୍ତି। ଆଲୋଚନା କରିବା, ଆମେ ରହିଛୁ ବ୍ରହ୍ମଗିରି ସ୍ଥିତ ଜଗନ୍ନାଥପୁରରେ, ଯେଉଁଠିକି ଦୀର୍ଘ 18 ବର୍ଷ ଧରିକି ଏ ପରମ୍ପରା ଜାରି ରହିଛି। ମାଙ୍କୁ ପୂଜା କରାଯାଉଛି, ଗ୍ରାମ କମିଟି ପକ୍ଷରୁ, ପୂଜା କମିଟି ପକ୍ଷରୁ ମଧ୍ୟ ବଡ଼ ଆଡ଼ମ୍ବର କରାଯାଏ, ଆୟୋଜନ କରାଯାଏ, ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଆଲୋଚନା କରିବା, ଆମ ସହିତ ପୂଜକ ଅଛନ୍ତି, ବାସ୍ତବ ନୀତିକାନ୍ତି ବିଷୟରେ ଜାଣିବା କ'ଣ ରହିଛି ପୂଜାର ନୀତିକାନ୍ତି। ଯେଉଁ ପାଖାପାଖି 8 ଦିନ ବ୍ୟାପୀ ମାଙ୍କୁ ପୂଜା କରାଯାଇଥାଏ ଏ ମଣ୍ଡପରେ, 8 ଦିନର କ'ଣ ରହିଥାଏ ନୀତିକାନ୍ତି ଗୁଡ଼ିକ, କ'ଣ ରହିଥାଏ ଏ ପରମ୍ପରା କେମିତି, ଏବଂ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକଟି ସନ୍ଧ୍ୟାରେ ଭକ୍ତଙ୍କର ଭିଡ଼ ଲାଗେ। ପ୍ରଥମେ ଆଲୋଚନା କରିବା, ଆଜ୍ଞା, ମାଙ୍କର ଧରାପୃଷ୍ଠରେ ଅବତର କରିଛନ୍ତି, ପାଖାପାଖି 5 ଦିନ ହେବ ମା ମଧ୍ୟ ପୂଜା ପାଉଛନ୍ତି, ତ ବାସ୍ତବରେ ଯେବେଠୁ ଆରମ୍ଭ ହେଲା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରାଯାଇଛି ମାଙ୍କର ପୂଜା ଅର୍ଚ୍ଚନା, କ'ଣ ନୀତିକାନ୍ତି ବିଶେଷ ଭାବରେ କ'ଣ ଥାଏ ପୂଜା ମାଙ୍କର ଗଜଲକ୍ଷ୍ମୀ? ନୀତିକାନ୍ତି ଥାଏ, ପୂଜା ହୁଏ, ହୋମ ହୁଏ, ଭୋଗରାଗ ହୁଏ, ତାଙ୍କୁ ଭୋଗ ଶୁଳ୍କଟା ବୋଲି ସତ୍ୟମ ଜ୍ଞାନମୟମ ସୁଖ ସର୍ବମ ମଙ୍ଗଳମ କ୍ଷୀରାବଧି ମଧିସ୍ଥ ଯୋଗାରୂଢ଼ମତି ପ୍ରସନ୍ନ ବଦନା ଭୂଷାଶ୍ର ଜଳ ତକ୍ଷମ ଚକ୍ର ବିନାୟକ ସହାୟକ ବରଂ ବିଭ୍ରାଣ ମକ୍ର ଛବି ଛତ୍ରୀଭୂତ ଫେଣିବିନ୍ଧ ବଳ ଶ୍ରୀ ଲକ୍ଷ୍ମୀନାରାୟଣାୟ। ମହାଲକ୍ଷ୍ମୀ ପୂଜା ପାଉଛନ୍ତି, ଦୀର୍ଘ 2005ରୁ ଆରମ୍ଭ ହୋଇଛି, ଏଠି ଚାଲିଛି, ଏ ଅନୁଷ୍ଠାନ ଚାଲିଛି। ବାସ୍ତବରେ ପ୍ରତ୍ୟେକ ଦିନର ଯେଉଁ ନୀତିକାନ୍ତି ଥାଏ, କେବେଠୁ ମାଙ୍କର ସକାଳ ଯେଉଁ କେବେଠୁ କ'ଣ ନୀତିକାନ୍ତି ଆରମ୍ଭ ହୋଇଥାଏ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଦିନ ତମାମ ସବୁ ନୀତି? ବାଳଭୋଗ ହୁଏ, ବାଳଭୋଗ ଭୋଗ ହୁଏ, ଆଳତି ମଙ୍ଗଳା ଆଳତି ହୁଏ, ଦ୍ୱିପହରକୁ ଭୋଗ ହୁଏ 12ଟା ବେଳେ, ପୁଣି ସନ୍ଧ୍ୟାବେଳେ ଆଳତି ହୁଏ, ମଙ୍ଗଳା ଆଳତି ହୁଏ, ତାପରେ ଦ୍ୱିତୀୟତଃ ବାଳଭୋଗ ସବୁ ଆସେ, କୋଠର ଭୋଗ ସବୁ ହୁଏ, ବହୁତ ଲୋକ ବି ଭକ୍ତ ଆସନ୍ତି, ଭୋଗରାଗ ନେଇକରି ଲୁଗା ଲଗାଇ କରନ୍ତି, ଭୋଗରାଗ କରନ୍ତି। ଏ ଥିଲା ପୂଜକଙ୍କ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ଦିନ ତମାମ ନୀତିକାନ୍ତି ଥାଏ, ଯେଉଁ ଦୀର୍ଘ 8 ଦିନ ବ୍ୟାପୀ ମା ପୂଜା ପାଇଥାନ୍ତି ମଣ୍ଡପରେ, ବିସ୍ତୃତ ଭାବରେ କେମିତି କ'ଣ ନୀତିକାନ୍ତି ଥାଏ ସେ ବିଷୟରେ ଆମେ ଜାଣିଲେ। ଏବେ ଆଲୋଚନା କରିବା, ଗ୍ରାମବାସୀ ରହିଛନ୍ତି ଯେଉଁ ଅତି ନିରାବର ସହ ଏହି ଉତ୍ସବକୁ ବା ଏହି ପର୍ବକୁ ପାଳନ କରିଥାନ୍ତି, ମା ଯେତେବେଳେ ମଣ୍ଡପକୁ ମଧ୍ୟ ଆସିଥାନ୍ତି, ମାଙ୍କୁ ପୂଜାର୍ଚ୍ଚନା ଯେବେଠୁ ଆରମ୍ଭ କରାଯାଇଥାଏ ସେବେଠୁ ଗ୍ରାମର ପ୍ରତ୍ୟେକଟି ସନ୍ଧ୍ୟାରେ ମଧ୍ୟ ଭିଡ଼ ଲାଗେ ଏବଂ ପୂଜା ପାଇଁ ପୂଜାକୁ ମାଙ୍କୁ ଦର୍ଶନ କରିବା ପାଇଁ, ଆଳତି ଟିକେ ଦର୍ଶନ କରିବା, ଭୋଗ କରିବା ପାଇଁ ଭକ୍ତଙ୍କ ଖଚାଖଚ ଭିଡ଼ ଦେଖିବାକୁ ହୁଏ। ଆଜ୍ଞା, ଯେଉଁ ପରମ୍ପରା 2000 କେବେଠୁ ଆରମ୍ଭ କରାଗଲା, ପାଖାପାଖି 18 ବର୍ଷ ଧରିକି ପରମ୍ପରା ଲାଗି ରହିଛି, ଏ କେମିତି କ'ଣ ଆୟୋଜନ ପରମ୍ପରା? ଆଜ୍ଞା, 5 ସାଲରୁ ଆରମ୍ଭ ହୋଇଛି। ଆଜ୍ଞା, ଆମର ନୀତି ନିୟମ ହେଉଛି ଆମେ ଠାକୁରଙ୍କର ସବୁ ଦେଖିବୁ, ରାଶି ଦେଖିବୁ, ଘଟ ବୁଡ଼େଇବୁ, ଘଟ ବୁଡ଼ିକି ପୂଜା ଅଖଣ୍ଡ ଜାଳିବୁ, ହୋମ ଯଜ୍ଞ ହେବ, ପୂଜା ପୂଜା ଚାଲିଲା, ପୂଜା ଚାଲିଲା ପରେ ଏ 7 ଦିନ 5 ଦିନ ଅନୁଷ୍ଠାନ ଚାଲିବ, ଆଉ ଯେଉଁ 7 ଦିନ ରହିଲା ଭୋଗରାଗ ହେବ, ଭସାଣି ଦିନ ହେବ, ଏଇସବୁ ଏମିତି ଗାଁ ଭୋଗ, ଆଜି ଗୁରୁବାରରେ ଗାଁ ଭୋଗ ସବୁ ଘରୁ ଘରୁ ଭୋଗ ଆସିବ, ସମସ୍ତେ ବି ଏଠି ଆସିବ। ପ୍ରତ୍ୟେକ ଦିନ କ'ଣ କିଛି ପ୍ରତ୍ୟେକଟି ମଧ୍ୟ ପୂଜା, ନିଆରା ପୂଜା କିଛି ଥାଏ? ଆଜି ଯେମିତି ଗୁରୁବାର କହୁଛନ୍ତି ଗ୍ରାମବାସୀଙ୍କ ପକ୍ଷରୁ ଭୋଗ ଆସିଲା, ପୂଜା ଗଲା, ଏମିତି ପ୍ରତ୍ୟେକଟି ଯେଉଁ 5-7 ଦିନ ବ୍ୟାପିକି ମା ପୂଜା ପାଇବେ ମଣ୍ଡପରେ, ପ୍ରତ୍ୟେକଟି ଦିନ କ'ଣ ନୂଆ ନୂଆ କିଛି କାର୍ଯ୍ୟକ୍ରମ? ହଁ, ଆମର ନୂଆ ନୂଆ କାର୍ଯ୍ୟକ୍ରମ ବି ହେବ, ମଞ୍ଚ ଚାଲିବ, ତାପରେ ମାଆଙ୍କର ଭୋଗ ହେଉଛି, ଆଜି ସରପୁରୀ ଭୋଗ ହେବ, କେଉଁଦିନ ଛେନା ସରପୁରୀ ଭୋଗ ହେବ, କେଉଁଦିନ ବାଳ ଭୋଗ ହେବ, କେଉଁଦିନ ମାନେ ଯେଉଁ ଆମର ଗୋଟେ ମହୋତ୍ସବ ହେବ ଲାଷ୍ଟ 7-6 ଦିନ, ଏଇସବୁ ମହୋତ୍ସବ ତାର ଭୋଗ ରାଗ ସବୁ ନୀତି ନିୟମରେ ସବୁ ଚାଲିଛି। ଯେବେଠୁ ପରମ୍ପରା ଆରମ୍ଭ ହେଲା, 2005ରୁ ପରମ୍ପରା ଆରମ୍ଭ ହେଲା, ଏଭଳି ଗୋଟିଏ ପଦକ୍ଷେପ ନେବା ବା ମାଙ୍କୁ ପୂଜା କରିବା, ମଣ୍ଡପ କରିକି ପୂଜା କରିବା, ଏ କ'ଣ କେମିତି ଗୋଟେ ଭାବନା ସୃଷ୍ଟି ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏଇ ପୂଜା ଚାଲି ରହିଛି, କ'ଣ ଥିଲା ୟାର ଉଦ୍ଦେଶ୍ୟ? କ'ଣ ଥିଲା 2005 ମସିହାଠୁ? ଆଜ୍ଞା, ଇଏ କାମ ଚାଲିଛି 18 ବର୍ଷ ହେଲାଣି। ବର୍ତ୍ତମାନ ସକାଳ ଯେମିତି ଧୂପ ହେବା କଥା ହେଉଛି, ତାପରେ ସନ୍ଧ୍ୟାବେଳକୁ ଧୂପ ହେଉଛି, ଦ୍ୱିପହରେ ଧୂପ ହେଉଛି, 7 ଦିନ ଆମର ଯେଉଁ ଭସାଣି ହେବ, 8 ଦିନ ଭସାଣି ହୁଏ, 7-6 ଦିନ ଆମର ଗୋଟେ ମହୋତ୍ସବ ହୁଏ, ପ୍ରାୟ 2000-2500 ଲୋକ ଖାଆନ୍ତି, ଆଉ ତା ଭିତରେ ଯାତ୍ରା 5 ଦିନ ହୁଏ, ରାମଲୀଳା ହେଲା, ପାଲା ହେଲା, ଯେତିକି ଆମର କର୍ତ୍ତବ୍ୟ ସେତିକି ଆମେ କରୁଛୁ, ଏଇ ଅନୁସାରେ କାମ ଚାଲିଛି। ଆଜ୍ଞା, ଇଏ ବ୍ରହ୍ମଗିରିର ଗୋଟେ ବଡ଼ ପୂଜା ମଣ୍ଡପ ବୋଲି କୁହାଯାଇପାରିବ, ଯଦି ବା ଗଜ ସବୁଠି ମା ଲକ୍ଷ୍ମୀ ପୂଜା ପାଇଥାନ୍ତି, କିନ୍ତୁ ଗଜଲକ୍ଷ୍ମୀଙ୍କ ପୂଜା ଦୁର୍ଗା ପ୍ରତ୍ୟେକଟି ମଣ୍ଡପରେ ପୂଜା ପାଇଥାନ୍ତି, ଆମେ ଦେଖିଛେ ବ୍ରହ୍ମଗିରିର ପ୍ରତ୍ୟେକଟି ଗାଁଠୁ ଆରମ୍ଭ କରି ବଜାରମାନଙ୍କରେ ପୂଜା ପାଇଥାନ୍ତି, କିନ୍ତୁ ଗଜଲକ୍ଷ୍ମୀ ଜଗନ୍ନାଥପୁରରେ ପୂଜା ପାଉଛନ୍ତି, ଇଏ ଗୋଟିଏ ବ୍ରହ୍ମଗିରିର ବଡ଼ ମଣ୍ଡପ ବୋଲି କୁହାଯାଇପାରିବ? କ'ଣ ହେଉଛି ଆଜ୍ଞା, ଆମେ 5 ମସିହାରୁ ଆଜି 18 ବର୍ଷ ହେଲା ଏ ପୂଜା କାମ କରିଆସିଛୁ, ଏଠିକି
4/10/4/11 2007 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଠି ମଣ୍ଡପରେ ପାଦ ଦେଇଛନ୍ତି। ଏ ମାଟି ପବିତ୍ର ହୋଇଯାଇଛି, ଏ ମଣ୍ଡପ ପବିତ୍ର ହୋଇଛି। ତାଙ୍କର ଯେଉଁ ଉପଦେଶ, ସେ ଉପଦେଶରେ ଏ ପୂଜାବିଧି ଚାଲିଛି। କୋଉନ ମହାପ୍ରସାଦ ଭୋଗ ହେବ, କୋଉନ ସରପୁଳି ଭୋଗ ହେବ, କୋଉନ ଛେନା କାକରା ଭୋଗ ହେବ, ଏ ନୀତି ରହିଛି। ସାତ ଦିନ ଭିତରେ ଆମର ସମସ୍ତ ଲୋକଙ୍କୁ, ଦର୍ଶକମାନଙ୍କୁ ଦେଖାଇବା ପାଇଁକା ଆମର ପୂଜା କମିଟି ତରଫରୁ ପ୍ରତ୍ୟେକ ମଞ୍ଚ ଉପରେ ପରିବେଷଣ ହେଉଛି, ନାଚ ପରିବେଷଣ କରୁଛୁ। ସେ ନାଚରେ ଏ ବର୍ଷ ଆମର ପାଞ୍ଚ ରାତି ପାଇଁ ରାମଲୀଳା ପ୍ରୋଗ୍ରାମ ଥିଲା, ବର୍ଷା ସକାଶେ ଟିକେ ରହିଯାଇଛି, ଯାହା ହେଉଛି 4 ଦିନ ହେଇଛି। ମ୍ୟାଚ୍ କରାଯାଉଛି, ତାଙ୍କ ପାଇଁ ପ୍ରାଇଜ୍ ରଖାଯାଇଛି କମିଟି ତରଫରୁ। ଏ ଆକାରରେ ଏ ସଂସ୍ଥା ଚାଲିଛି। ସବୁବେଳେ ମାଙ୍କର ପୂଜା, 3 ଟାଇମ୍ ଧୂପ, ସଦାବେଳେ ଲୋକ ଏମିତି ଆସୁଛନ୍ତି, ଆଗ୍ରହ ରହିଛି। ଗାଁର ସମସ୍ତ ପରିବାର, ସମସ୍ତ ସଦସ୍ୟଙ୍କର ଏଠି ଅନୁଦାନ, ଅବଦାନ, ଆଗ୍ରହ, ଉତ୍ସାହ ଭରି ରହିଛି। ନିଷ୍ଠା ଏବଂ ନିରାମର ସହ ଇଏ ପର୍ବକୁ ପାଳନ କରାଯାଇଥାଏ। ଆମେ ଯଦି ବା ଦେଖିଛେ ସହରମାନଙ୍କରେ ଏତେ ଜାକଜମକରେ ପାଳନ କରାଯାଇଥାଏ, ମାଆଙ୍କୁ ଅତି ସୁନ୍ଦର ଭାବରେ ସଜାଇଥାଏ। ଏଠି ମଧ୍ୟ ପୂଜା ମଣ୍ଡପରେ ସମାନ ଭାବରେ ମାଆଙ୍କୁ ଅତି ସୁନ୍ଦର ଭାବରେ ସଜାଇ ଦିଆଯାଇଛି। କେମିତି ଥିଲା ଆୟୋଜନ, କେମିତି କ'ଣ କାର୍ଯ୍ୟକ୍ରମ, ଦୀର୍ଘ ଯେଉଁ ପାଖାପାଖି 2005 ଆରମ୍ଭ ହୁଏ ପରମ୍ପରା, ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଜାରି ରହିଛି, ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ, ତ ଇଏ ପରମ୍ପରା କେମିତି କ'ଣ ଦେଖ? ପରମ୍ପରା ଆମର ବ୍ରହ୍ମଗିରିରେ ଯେତେଟି ପୂଜା ମଣ୍ଡପ ରହିଥିଲେ ମଧ୍ୟ ଜଗନ୍ନାଥପୁରର ପୂଜା ମଣ୍ଡପର ବିଶେଷତ୍ୱ ଅଲଗା। କାରଣ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ସବୁ ପୌରାଣିକ ଉପରେ କରାଯାଏ, ପାଲା କରାଯାଏ, ପ୍ରବଚନ ଦିଆଯାଏ। ଆଗକୁ ମଧ୍ୟ ଆମେ ରଖିଛୁ ଶିକ୍ଷାର ପ୍ରତିଯୋଗିତା ମଧ୍ୟ ଆମେ ଏଥିରେ ଭର୍ତ୍ତି କରିବା ପାଇଁ ରଖିଛୁ। ଆଗକୁ ମାଆଙ୍କର ଆଶୀର୍ବାଦ ଅଛି, ସବୁକିଛି ଲୋକ ଭକ୍ତମାନେ ଆସୁଛନ୍ତି, ଏଠି ପ୍ରଶଂସା କରିକି ଯାଉଛନ୍ତି, ମାଆଙ୍କର ସବୁକିଛି ଇଚ୍ଛା। ଦୀର୍ଘ 2 ବର୍ଷ ଯେହେତୁ କରୋନା କଟକଣା ଆଜ୍ଞା ଥିଲା, କେଉଁଠି ନା କେଉଁଠି ପୂଜା ମଣ୍ଡପରେ ମାଆଙ୍କୁ ଯେଉଁ ପୂଜାର୍ଚ୍ଚନା ତ କରାଯାଉଥିଲା, କିନ୍ତୁ କେବଳ ମାନେ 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 ଅଳ୍ପ କିଛି ଲୋକଙ୍କୁ ନେଇ ଅଳ୍ପ କିଛି ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଏ ଚଳିତ ବର୍ଷ ମାଆଙ୍କୁ ଦର୍ଶନ କରିବା ପାଇଁ ଆପଣ ଆମେ ଦେଖୁଛୁ ଆପଣ ଗାଁର ଖୋଚାକଚ ଭିଡ଼, ମାଆ ମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି ମାଆଙ୍କ ଦର୍ଶନ ଏ ବର୍ଷ ଦର୍ଶନ କେମିତି ବ୍ୟବସ୍ଥା? ପ୍ରକୃତରେ ଆମର ଯେଉଁ 2005 ଆମର କିଛି ଉଦ୍ୟମାନ ଯୁବକମାନେ ୟାକୁ ନେଇ ଗୋଟେ ପରିକଳ୍ପନା କରିଥିଲେ ଯେ ମା ଗଜଲକ୍ଷ୍ମୀଙ୍କର ପୂଜା କରିବା, ଏବଂ ସେହି ପୂଜାକୁ ଧୀରେ ଧୀରେ ଏତେ ଲୋକପ୍ରିୟତା ହାସଲ କଲା, ଜଗନ୍ନାଥପୁର ଗ୍ରାମର ଲୋକମାନେ ଏବଂ ପାଖାପାଖି ଗ୍ରାମର ଲୋକମାନେ ମଧ୍ୟ ସ୍ୱତଃସ୍ଫୃତ ଭାବରେ ୟା ଭିତରେ ଜଡ଼ିତ ହୋଇଯାଇଛନ୍ତି। ଏବେ ଯେଉଁ କରୋନା ପାଇଁ 2 ବର୍ଷ ଟିକିଏ ଫିକା ପଡ଼ିଥିଲା, ମାତ୍ର ଆମେ ପୂଜାକୁ ଯେମିତି ପରମ୍ପରାର ସହିତ ବଜାୟ ରଖିବା କଥା ସେମିତି ରଖିଥିଲୁ। ଏବର୍ଷ ସମସ୍ତଙ୍କ ମନରେ ଗୋଟେ ବହୁତ ଉତ୍ସାହ ଭରି ରହିଛି, ଏବଂ ସମସ୍ତେ ଏଭଳି ଭାବରେ ଯୋଗ ଦେଇଛନ୍ତି ଯେ ଆମକୁ ଦେଖିଲେ ପୁରା ଆନନ୍ଦ ଲାଗୁଛି ଯେ ଆମେ ମାଆଙ୍କର ପୂଜା ଆଉ ମାଆଙ୍କର ଆଶୀର୍ବାଦ ଏଭଳି ଆସିଛି ଯେ ଆମେ ଆଉ ତାହା କହିପାରୁନାହୁଁ, ମାନେ ଅତ୍ୟନ୍ତ ଆନନ୍ଦିତ ଆମେ ଏଥିରେ, ବହୁତ ଆନନ୍ଦିତ ହୋଇଛୁ। ଏବଂ ଯେଉଁ ଗଜଲକ୍ଷ୍ମୀ କମିଟି ରହିଛି, ସେ କମିଟି ମଧ୍ୟ ପୁରା ସମ୍ପୂର୍ଣ୍ଣ ମନପ୍ରାଣରେ ପୁରା ଏ ପ୍ରୋଗ୍ରାମକୁ ପୁରା ଭଲ ଭାବରେ ଆୟୋଜନ କରୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଚାଲିଛି ମଧ୍ୟ ଭାବରେ ଆନନ୍ଦ ଉଲ୍ଲାସ ସହ, ନିଷ୍ଠାର ସହ ଏ ପର୍ବକୁ ପାଳନ କରାଯାଇଥାଏ। ଯେହେତୁ ମା ଗଜଲକ୍ଷ୍ମୀ ମଣ୍ଡପରେ ପୂଜା ପାଉଛନ୍ତି, ଜଗନ୍ନାଥପୁରରେ ମଧ୍ୟ ଅତି ନିଷ୍ଠାର ସହ ଏ ପର୍ବକୁ ପାଳନ କରିଥାନ୍ତି, ଯେମିତି ପ୍ରତିକ୍ରିୟା ରଖୁଥିଲେ ଗ୍ରାମ କମିଟି ପକ୍ଷରୁ, ପୂଜା କମିଟି ମେମ୍ବର ହୁଅନ୍ତୁ, ଯେଉଁ ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଆନନ୍ଦ ଉଲ୍ଲାସ ସହ ଏ ମାଆଙ୍କର ପର୍ବ ଚାଲିଛି, ଏବଂ ମା ମଧ୍ୟ ଏ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ପୂଜାରୀ ମଧ୍ୟ ଅନେକ କିଛି ମନ୍ତ୍ରଧ୍ୱନିରେ ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ, ଆଳତୀ ମଧ୍ୟ ଦେଖିଥିଲୁ, କିନ୍ତୁ ଏପଟେ ମାଆମାନେ ମଧ୍ୟ ଆସିକି ଭୋଗ କରୁଛନ୍ତି ମାଆଙ୍କ ନିକଟରେ। ଆଲୋଚନା କରିବା, ମା 2 ବର୍ଷର ଅପେକ୍ଷା ଥିଲା, 2 ବର୍ଷ ପରେ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା, କେତେ ଆନନ୍ଦ ଲାଗୁଛି, ଏବଂ ମାଆଙ୍କୁ ଦର୍ଶନ କରି କ'ଣ କ'ଣ ପ୍ରାର୍ଥନା କଲେ ମାଆଙ୍କ ପାଖରେ? ବହୁତ ଖୁସି ଲାଗୁଛି। କିନ୍ତୁ ଆମର ଇଏ ପୂଜା ମଣ୍ଡପ ହେଲାଣି 2005, ଆମେ ଇଏ ପୂଜା କଲା ଦିନଠୁ ଆମର ବହୁତ ଉନ୍ନତି ହେଉଛି, ଆମ ଗ୍ରାମର ବି ଉନ୍ନତି ହେଉଛି, ସମସ୍ତେ ଆମେ ବହୁ ଖୁସି ହେଇକିରି ଆମ ପରିବାର ସହ, ବାହାରେ ଯେଉଁ ପିଲାମାନେ ବି ରହନ୍ତି ସମସ୍ତେ ଆସନ୍ତି, ଆମର ଏ ବଡ଼ ପର୍ବ ବୋଲି ଆମେ ଭାବି ନେଇଛୁ। ପାଖରେ ଆଜି ଭୋଗ କଲେ, ଇଏ ଯେଉଁ ପରମ୍ପରା, କ'ଣ ଭୋଗ ମାଆଙ୍କ ପାଖରେ କ'ଣ ମନାସିଲେ ଆପଣ? ମନାସିଲୁ ଆମେ ଆମର ଆମ ଗ୍ରାମର ମଙ୍ଗଳ କରନ୍ତୁ, ଆମ ପିଲାମାନଙ୍କ ପାଇଁକା ମଙ୍ଗଳ କରନ୍ତୁ, ଆମକୁ ଶାନ୍ତିରେ ରଖନ୍ତୁ, ଆମ ଯେମିତି ଆମ ପିଲାମାନେ ଏ ପର୍ବ ଚଳେଇଛନ୍ତି ସେମିତି ଚଳଉ, ତାପରେ ଆମେ ବି ଭୋଗ ଘରେ ଭଲ ଭୋଗ ଯାହା ଯିଏ ଯାହା ଆଣୁ କହିକୁରା ଭୋଗ କରୁ, ପୁରୀ କ୍ଷୀରି ପୁରୀ ଆଉ ପିଠାପଣା ଯାହା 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 ଘରେ ଯାହା ଅଛି
ଆମେ ଭୋଗ କରୁ। ସାତ ଦିନ ଯାକେ ଆମର ବହୁ ଉତ୍ସବ ହୁଏ, ଆଉ ପାଲା ହୁଏ, ଦାସକାଟିଆ ହୁଏ, ତାପରେ ରାମଲୀଳା ହୁଏ, ଏମିତି ସାତ ଦିନ ଯାକେ ପର୍ବ ଭାବରେ। ମା ଦେଖନ୍ତୁ, ପ୍ରତ୍ୟେକଟି ପୂଜା ମଣ୍ଡପରେ ଯେଉଁ ସହର ମାନଙ୍କରେ ପୂଜା ମଣ୍ଡପ ଥାଏ, ସମସ୍ତେ ଦେଖିବାକୁ ଯାଆନ୍ତି, ମାଙ୍କୁ ଯେଉଁ ସଜା ସଜା ହେଇଥାଏ ତ ଦେଖିବାକୁ ଯାଇଥାନ୍ତି। କିନ୍ତୁ ଆପଣଙ୍କ ଗାଁରେ ଯେହେତୁ ମା ପୂଜା ପାଉଛନ୍ତି, ଆପଣଙ୍କ ଗାଁରେ ମଣ୍ଡପ ରହିଛି, ଦେଖିବାକୁ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସନ୍ତି ଆଜ୍ଞା। ଦର୍ଶନ ବ୍ୟବସ୍ଥା କେମିତି ଥାଏ, ମାଙ୍କୁ ଦର୍ଶନ କଲେ କେତେ ଆନନ୍ଦ ଲାଗେ? ଆମକୁ ବହୁତ ଖୁସି ଲାଗେ। ଏମିତି ଗଜଲକ୍ଷ୍ମୀ ଆମେ କେତେଠି ଦେଖିଛୁ, କିନ୍ତୁ ଆମ ଗାଁ ଭଳି ଆମେ ଗଜଲକ୍ଷ୍ମୀ ଦେଖୁନୁ। ଗଜଲକ୍ଷ୍ମୀ ଗୋଟେ, କିନ୍ତୁ ଆମେ ବହୁତ ନିଷ୍ଠାର ସହିତ ଆମେ ପୂଜା କରୁ ହେଲା। ଆଜିକି 18 ବର୍ଷ ହେଇଗଲା, 2005 ମସିହାରେ ଆରମ୍ଭ ହୋଇଥିଲା। ଆମେ ନିଷ୍ଠାର ସହିତ ଆମେ ପୂଜା କରୁଛୁ। ଆମ ଗାଁରେ ବି ଯେତେ ଲୋକ ଥାଆନ୍ତୁ, ଯୁଆଡ଼େ ବାହାରେ ବି ଥାଆନ୍ତୁ, ସିଏ ଆସନ୍ତି। ଆମର ଏଇଟା ହେଲା ବଡ଼ ପର୍ବ, ଆମକୁ ବହୁତ ଖୁସି ଲାଗେ। ସାତ ଦିନ ଧରି ବି ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ ହେଲା। ସାତ ଦିନ ଧରିକି ଆରମ୍ଭ ହୁଏ, କୋଉ ଦିନ ଇଏ ମେଳା ହୁଏ। ମାଙ୍କୁ ଦର୍ଶନ କଲେ, ସନ୍ଧ୍ୟା ଆଳତୀ ମଧ୍ୟ ଦେଖିଲେ, ମାଙ୍କ ପାଖରେ କଣ ମନା? ଆମର ଗାଁର କେମିତି ମଙ୍ଗଳ ହଉ, ଆମ ପିଲାମାନଙ୍କର ମଙ୍ଗଳ ହବୁ, ସାରା ସଂସାରର ବି ମଙ୍ଗଳ ହଉ, ଆମେ ଏସବୁ ଆଲୋଚନା କରୁ। ମାଙ୍କ ପାଖରେ ସମସ୍ତେ ଯିଏ ନିକଟରୁ ପାଇଛି ମାଙ୍କୁ, ସେ ଅନେକ କିଛି ଦୁଃଖ ଜଣାଇଥାଏ। ଯେମିତି ପ୍ରତିକ୍ରିୟା ରଖୁଥିଲେ ଯୋଉ ଆସିଛନ୍ତି ମା ମାନେ, ଭକ୍ତମାନେ ଯୋଉ ଦର୍ଶନ କରିବାକୁ ମାଙ୍କୁ ଆସିଛନ୍ତି ମଣ୍ଡପକୁ, ଜଗନ୍ନାଥପୁରରେ ଯୋଉ ଆୟୋଜିତ ମଣ୍ଡପରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ମାଙ୍କ ମାନଙ୍କର। ମାଙ୍କୁ ଦର୍ଶନ କଲେ, ମାଙ୍କ ପାଖରେ କଣ ମନା? ଓଂ ମହାଲକ୍ଷ୍ମାୟ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟା, ଓଂ ଲକ୍ଷ୍ମୀ ନାରାୟଣାୟ ନମଃ। ସମଗ୍ର ସଂସାର ଯେତେବେଳେ ତାରି କୃପାରେ ମାନେ ସକଳ ପ୍ରାଣୀ ଠାରୁ ଆରମ୍ଭ କର କୀଟ ପ୍ରତଙ୍ଗ ତରୁ ତୃଣ ସମସ୍ତେ ଯେତେବେଳେ ତାରି କୃପାରେ ଆଜି ଆତଜାତ, ତା ବିଷୟରେ ମୁଁ କ'ଣ ବା କହିପାରିବି। ଯେତେବେଳେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ତାଙ୍କ କୃପାରେ 12 ବର୍ଷ କାଳ ଦରିଦ୍ର ହୋଇକି ବୁଲିଥିଲେ, ଆମେ ତ ଛାର ମଣିଷ ନିମିଷ ମାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଭଲ ଭାବେ ଜାଣିଛି, ଯେହେତୁ ସିଏ ଆମର 2005ରୁ ଆମର ଆରମ୍ଭ ହେଲାଣି ଏଠି ଲକ୍ଷ୍ମୀ ପୂଜା। ମୁଁ ବେଶୀ କିଛି କହିପାରିବି ନାହିଁ, ସେ ଏତିକି କହିବି। ସନ୍ଧ୍ୟାରେ ଦର୍ଶନ କଲେ ମାଙ୍କୁ, ମାଙ୍କର ଆଳତୀ ଦେଖିଲେ ଯୋଉ ସନ୍ଧ୍ୟା ଆଳତୀ, ତ ମାଙ୍କ ପାଖରେ କଣ ମନାସିଲେ ସବୁ? ମୁଁ ଏତିକି ମନାସିଲି ଯେ ମା ସବୁ ବର୍ଷ ଏମିତି ଧରାପୃଷ୍ଠରେ ଆବିର୍ଭାବ ହଉଥାଅ, ଏମିତି ଜଗନ୍ନାଥପୁର ଗ୍ରାମବାସୀ ସମସ୍ତେ, ଆମର ଜଗନ୍ନାଥପୁରର ବାସିନ୍ଦା ସମସ୍ତେ ଏମିତି ହସ ଖୁସିରେ ସବୁବେଳେ ଥାନ୍ତୁ, ଆଉ ସମଗ୍ର ମାନବ ସଂସ୍ଥାରକୁ ଏମିତି କୃପା ଦୃଷ୍ଟିରେ ଅନେଇଥାଅ, ବାସ୍ ଏତିକି। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ, ଏବଂ ମାଙ୍କର ପୂଜାର୍ଚ୍ଚନା ପାଇଁ ପ୍ରକମ୍ପିତ ହେଉଛି ପୁରା ମଣ୍ଡପ। ଏବଂ ଆପଣ ଦେଖୁଛନ୍ତି ସନ୍ଧ୍ୟା ଦର୍ଶନଠୁ ଆରମ୍ଭ କରି ଦିନ ତମାମ ଏ ମଣ୍ଡପ ମାନଙ୍କରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଜଗନ୍ନାଥପୁରରେ ମଧ୍ୟ ମା ପୂଜା ପାଉଛନ୍ତି, ପ୍ରତ୍ୟେକଟି ସନ୍ଧ୍ୟାରେ ଏଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଦୀର୍ଘ 18 ବର୍ଷ ପାଖାପାଖି ଧରିକି ମା ପୂଜା ପାଉଥିବା ମଧ୍ୟ ଗ୍ରାମବାସୀ ନିଷ୍ଠାର ସହ ଏହି ପର୍ବକୁ ପାଳନ କରୁଥିବା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।